समस्त आजर क्लास आज क्लास में आम सामाजिक पाठ तथा सोशल साइंस टॉप क्वेश्चन डिस्कस करवा जहाँ कि आम स्पेशल रिविजन क्लास अटे ठीक अच्छे तो समस्त को जन रखी कि परीक्षापी आम पाखे कम समय रहा तो बर्तमान आम कौन करवा केवल स्पेशल क्वेश्चन डिस्कस करवा प्रत्येक चैप्टर रु आम रिविजन क्लास करवा समस्ते मत बारंबार क्वेश्चन करते सर आम केमी पढ़ले आम सब पाठ मन रो भल नंबर रखिपर तो पे गोटे जिनस कह समस्त केमी पढ़व कौन ना तुम गोटे जिनस कर कंटेन्ट बाहर कर तुमर प्रत्येक बहर कंटेन्ट कंटेन्ट कह कौन ना सूचीपत्र जे आम ये सामाजिक विज्ञान क्यों क्यों पाठ अच्छी मन कर सामाजिक श्रृंखला अच्छी प्राकृतिक विपर्जय अच्छी जहा सब तुम रही आम किपर आम को शासन करू रही आम देशर भूमि रूप एवं जलवायु आम देश और पृथ्वी सब पाठ आसीगला यस वेरी गुड सब पाठ को आम रिविजन करवा प्रथम पाठरे कौन अच्छी पिले ना प्रथम पाठरे आमर कौन अच्छी भल अभ्यास मंद अभ्यास अपराध अपराध केमिति निराकरण करे आराम रे ओके दुई नंबर प्राकृतिक विपर्जय आम जान लें बन्या बात्या भूकंप जहाँ को भूमिकंप कहचे आ गोटे कौन सुनामी ये सब विषय जान लें सुनामी क्या कह बन्या क्या कह बात्या क्या कह भूमिकंप क्या कह सब घटना घटले आम निज को केमती सुरक्षित रखिपर दुई नंबर पाठ रिविजन हो गला बुझीगल बस दुई नंबर पाठ कम्प्लीट तीन नंबर पाठ आम किपर आम को शासन करू जो थे कि आमर विधायक सरपंच एमएलए एमपी राज्यसभा लोकसभा राष्ट्रपति न्यायालय ए सब जिन अच्छी आउ थे जस्ट ओवरलुक करदेव एमसीक्यू क्वेश्चन देखीदेव हो चार नंबर आम देश और पृथ्वी जोटा आम देश में कतोटी राज्य अच्छी कतोटी केन्द्र शासित अंचल अच्छी गोटे राज्यर राजधानी क्योंटा ठीक सेमी पृथ्वी विषय गले विषुववृत्त कर्कट क्रांति मकर क्रांति आम देशर भूमि रूप जलवायु क्यों स्थान लोके केमती बसवास कर सब जिन अलरेडी डिस्कस करवा ये रिविजन आई हिसाब से जी पढ़व तार सब पाठ बारंबार मन रु करेक्ट आंसर दे पार बुझीपार कौन कह कारण आम अलरेडी क्लास सरीगला जो मानक जो चैप्टर डिफिकल्ट लगुच डीओ रमेश सर आप्लिकेसन ओपन कर सोशल साइंस सामाजिक कंटेन्ट को जी से ही चैप्टर वीडियो क्लास देखी ना पीडीएफ नोट सब पढ़ी ना तापर ऑनलाइन टेस्ट थे देदेव है तो चलो आज क्लास स्टार्ट करवा डेरी करवानी प्रथम प्रश्न रु आरंभ करवा मिजोराम लोक मान पारंपरिक नृत्य नाम कौन दैट इज द नेम ऑफ द ट्रेडिशनल डांस ऑफ द मिजोस मिजोराम लोकंर डांस नाम कौन अच्छा ये निश्चिंत भाव टी डिफिकल्ट अच्छे ये क्वेश्चन टा कारण आम जानचे आंध्र प्रदेश केरल कथक आंध्र प्रदेश कुचिपुड़ी तो मिजोराम लोकंर डांस कौन चीर गोटे देख चीर एटा हम राइट आंसर मोस्ट इंपोर्टेंट क्वेश्चन मन रखी चीर हूँ आम मिजोराम लोक मान नृत्य केरल कथक आंध्र प्रदेश कुचिपुड़ी गरबा कौटा भांगड़ा हूँ पंजाब गुजरात गरबा है जानीगल तो चालीस नंबर राइट आंसर हम ऑप्शन बी हेलो क्वेश्चन नंबर 40 चालीस नंबर आम जान लें चीर हम राइट आंसर तो यही टॉपिक रु निश्चिंत भाव गोटे क्वेश्चन आसीबो कि साउंड आसुच साउंड आसुच क्लियर आसुच यस ओके क्वेश्चन नंबर 41
ଏମାନଙ୍କ ମଧ୍ୟରୁ କେଉଁଟି ଶୀତଳ ମରୁଭୂମି ଅଟେ? କୋଲ୍ଡ ଡିଜର୍ଟ, କୋଲ୍ଡ ଡିଜର୍ଟ, ଶୀତଳ ମରୁଭୂମି, ସାହାରା, କଚ୍ଛ, ଲଦାଖ, ମନାଲି। ଆଚ୍ଛା, ଏଠି ଆମକୁ କନଫ୍ୟୁଜନ୍ କରିଦେଲା ପିଲେ। ସାର୍, ଶୀତଳ ମରୁଭୂମି କ'ଣ? ଶୀତଳ ମରୁଭୂମି କ'ଣ? ଭେରି ଗୁଡ୍। ଶୀତଳ ମରୁଭୂମି କହିଲେ ଯେଉଁଟା ଆମର ବରଫ ଥିବ, କ'ଣ ଥିବ? ବରଫ ଥିବ। ଯାହାର ରାଇଟ୍ ଆନ୍ସର୍ ହେବ ଲଦାଖ, ସି ହେବ କରେକ୍ଟ ଆନ୍ସର। 41 ନମ୍ବର ପିଲେ, ସି ହେବ କରେକ୍ଟ ଆନ୍ସର। ମନାଲି ହେବନି, ମନାଲିରେ ସୌନ୍ଦର୍ଯ୍ୟ ଦୃଶ୍ୟ ଅଛି ଏବଂ ବରଫ ପଡ଼ିଥାଏ, ମନାଲିରେ ବରଫ ବର୍ଷା ହୁଏ, କିନ୍ତୁ ଆମର ଭୂମିଟା ବରଫ ହୋଇଥିବା ଦରକାର। ଭୂମି ପୁରା ବରଫ ଥାଏ କୋଉଠି? ନା ଲଦାଖରେ, ଲଦାଖ, ସି ହେବ କରେକ୍ଟ ଆନ୍ସର। ଜାଣିଗଲ? ଏଇଟା ଆମର ପାଠରେ ନାହିଁ, ତଥାପି ପଢୁଛେ। ଏଇ କ୍ୱେଶ୍ଚନଟା ଟିକେ ଟଫ୍ ଥିଲା ପିଲେ, ଏଥିରୁ କ୍ୱେଶ୍ଚନ ଆସିବନି କହିଦେଉଛି ତୁମକୁ। କୋଉ କୋଉ କ୍ୱେଶ୍ଚନ ଆସିବ ଦେଖ, ଏଇ ଭଳିଆ କ୍ୱେଶ୍ଚନ ଆସିବ। ଏବେ ଏଇଟା ପରେ ଡିସ୍କସ୍ କରିବା, ଏଇସବୁ ଆଗ ଭଳିଆ, ଆଗରୁ ଯେମିତି ଆମେ କ୍ଲାସ୍ କରିଥିଲେ, ଏଇସବୁ ଆସିବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ପରେ ଡିସ୍କସ୍ କରିବା। ଆଜି ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ ଡିସ୍କସ୍ କରିବା। 42 ନମ୍ବର, ପଶ୍ମିନା ଶାଲ କେଉଁ ଉପାୟରେ ତିଆରି କରାଯାଏ? ବାଇ ହ୍ୱିଚ୍ ମେଥଡ୍ ଇଜ୍ ଦ ପଶ୍ମିନା ଶାଲ ମେଡ୍? ପଶ୍ମିନା ଶାଲ କେମିତି ତିଆରି ହୁଏ? କାଶ୍ମୀରରେ ହୁଏ। ପ୍ରଥମ କଥା ଜାଣିଲେ, କାଶ୍ମୀରୀ ଲୋକମାନେ ପଶ୍ମିନା ଶାଲ ଉଢିଥାନ୍ତି, ବ୍ୟବହାର କରିଥାନ୍ତି, ସିଲେଇ କରିଥାନ୍ତି। କେମିତି ତିଆରି ହୁଏ? ହାତ ଦ୍ୱାରା, ଚରଖା ଦ୍ୱାରା, ଯନ୍ତ୍ର ଦ୍ୱାରା, କେମିତି? ହାତ ଦ୍ୱାରା, ଠିକ ଅଛି। ନିଶ୍ଚିନ୍ତ ଭାବେ ହାତରେ ସେଟା ତିଆରି କରାଯାଇଥାଏ। ହଁ, ଓକେ, ଆମର ହାତରେ ସେଟା ତନ୍ତ ଦ୍ୱାରା ହବନି ପିଲେ, ତନ୍ତ ଦ୍ୱାରା ହବନି। ପଶ୍ମିନା ଶାଲଟା କେମିତି ତିଆରି ହୁଏ? ନା ହାତ ଦ୍ୱାରା ତିଆରି ହୁଏ, ହାତରେ ସେମାନେ ବୁଣିଥାନ୍ତି, ବୁଣିଥାନ୍ତି, ସ୍ପିନିଂ କରିଥାନ୍ତି, ସ୍ପିନିଂ କରିଥାନ୍ତି, ହାତରେ ତାକୁ ବୁଣିଥାନ୍ତି ପଶ୍ମିନା ଶାଲ। ମେସିନ ହବନି, ଚରଖା ହବନି, ଆଉ ଲୁମ୍ ହବନି। ରାଇଟ୍ ଆନ୍ସର ହବ ଅପସନ୍ ଏ, ସମସ୍ତେ କହିସାରିଛ। 43 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ବିପତ୍ତି ନୁହେଁ? ହ୍ୱିଚ୍ ୱାନ୍ ଅଫ୍ ଦିସ୍ ଇଜ୍ ନଟ୍ ଏ ନେଚୁରାଲ କାଲାମିଟି? ପରୀକ୍ଷାରେ ପଡୁଛି, ଜାଣିଛ, କହିଦିଅ କେଉଁଟା ଗୋଟେ ଆମର ନେଚୁରାଲ କାଲାମିଟି ନୁହେଁ ବା ପ୍ରାକୃତିକ ବିପତ୍ତି ନୁହେଁ। ପଶ୍ମିନା କ'ଣ? ଜଣେ ଷ୍ଟୁଡେଣ୍ଟ କହୁଛନ୍ତି, ସାର୍ ପଶ୍ମିନା କ'ଣ? ଆରେ, ପଶ୍ମିନା ହଉଛି ଗୋଟେ ମେଣ୍ଢା, ପଶ୍ମିନା ହଉଛି ଗୋଟେ ମେଣ୍ଢା, ଗୋଟ ମାନେ ମେଣ୍ଢା ବା ଛେଲି ଯାହାକୁ କହୁଛ, ପଶ୍ମିନା ଛେଲି ମେଣ୍ଢା ଯାହା କହିଲେ ଚଳିବ। ତାର ଆମର ଲୁମରୁ ତିଆରି କରାହୁଏ। ଓକେ, ରେଳ ଦୁର୍ଘଟଣା ଗୋଟେ ପ୍ରାକୃତିକ ବିପତ୍ତି ନୁହେଁ, ଟ୍ରେନ୍ ଆକ୍ସିଡେଣ୍ଟ। 43 ଏ ହେବ କରେକ୍ଟ ଆନ୍ସର। 44 ନମ୍ବର, ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ଆଚ୍ଛା, ମନାଲି ଆମ ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଠରେ ଏଟା ଥିଲା। ମନାଲି କେଉଁ ରାଜ୍ୟରେ ଅଛି? ହିମାଚଳ ପ୍ରଦେଶ, ଭେରି ଗୁଡ୍, ଯେଉଁଠାରେ କି ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଇଛି, ମନାଲି। ହେଲା, ବଡ ହେଲେ ଥରେ ବୁଲିବ ବିଲେ, ହିମାଚଳ ପ୍ରଦେଶ। 45 ନମ୍ବର, ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ହ୍ୱାଟ ଇଜ୍ ଦ ଡାଇରେକ୍ସନ ଅଫ୍ ରୋଟେସନ୍ ଅଫ୍ ଦି ଆର୍ଥ? ପୃଥିବୀଟା କେମିତି ଘୁରୁଛି ପିଲେ? ଭାବିନିଅ, ଯୋଉ ଗ୍ଲୋବ କଥା ଅଛି, ମନେକର ଏଠି ସୂର୍ଯ୍ୟ ଅଛି, କ୍ଲିଅର, ଏଠି କ୍ଲିଅର ବୁଝିଯିବା, ଫଣ୍ଡାମେଣ୍ଟାଲ କ୍ଲିଅର। ଆମର ଏଇ ଦିଗ ଅଛି କ'ଣ? ପୂର୍ବ, ମାନେ ଏଇ ଭଳିଆ ଘୁରୁଛି, ଯାହାଫଳରେ ଆମକୁ କ'ଣ ଲାଗେ ନା ଏଠି ସୂର୍ଯ୍ୟ ଆସିଲା ଆଉ ଏଇପଟେ ଅସ୍ତ ହେଲା। ତ ଇଏ କ'ଣ ହଉଛି? ପଶ୍ଚିମରୁ ପୂର୍ବକୁ ଯାଉଛି, ଏଇଟା ପଶ୍ଚିମ ଦିଗ, ଏଇଟା ପୂର୍ବ ଦିଗ, ପଶ୍ଚିମରୁ ପୂର୍ବକୁ ସିଏ ଗତି କରୁଛି। ଆବର୍ତ୍ତନ ଦିଗଟି ହଉଛି ପଶ୍ଚିମରୁ ପୂର୍ବ। 45 ବି ହେବ କରେକ୍ଟ ଆନ୍ସର। 45 କ'ଣ ହଉଛି ପିଲେ? ବି ହେବ କରେକ୍ଟ ଆନ୍ସର। 46 ନମ୍ବର, ଯୋଉଠି ଡାଉଟ ହବ ମତେ ପଚାରିବ। ଦାଣ୍ଡି କେଉଁ ରାଜ୍ୟରେ ଅବସ୍ଥିତ? ୱେର୍ ଦାଣ୍ଡି ଇଜ୍ ସିଚୁଏଟେଡ୍? ଯୋଉଟା କି ଆମର ଗାନ୍ଧିଜୀ ଲବଣ ସତ୍ୟାଗ୍ରହ କରିଥିଲେ ପିଲେ। ତ ଦାଣ୍ଡି କେଉଁ ରାଜ୍ୟରେ ଅଛି? ଆମ ଦେଶର ସ୍ୱାଧୀନତା ଆନ୍ଦୋଳନ ପାଠରେ ପଢିଛେ,
କେଉଁ ରାଜ୍ୟରେ ଅଛି ପିଲେ? ବହୁତ ବଢିଆ। ଦାଣ୍ଡିଟା ଆମର କୋଉଠି ଅଛି? ନା, ଗୁଜୁରାଟରେ ଅଛି। ଗୁଜୁରାଟ, ସାବରମତୀ, ଦାଣ୍ଡି, ଏଇଟା ଆମର ଅପସନ୍ ଏ ହେବ କରେକ୍ଟ ଆନ୍ସର। 47 ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏକତାର ସ୍ତମ୍ଭ, କେଉଁ ଦେଶରେ ଅବସ୍ଥିତ? ଇନ୍ ହ୍ୱିଚ୍ କଣ୍ଟ୍ରି ଦ ଷ୍ଟାଚ୍ୟୁ ଅଫ୍ ୟୁନିଟି ଇଜ୍ ସିଚୁଏଟେଡ୍? କେଉଁ ଦେଶରେ ଏକତାର ସ୍ତମ୍ଭ ଅବସ୍ଥିତ? କେଉଁ ଦେଶରେ ଏକତାର ସ୍ତମ୍ଭ ରହିଛି? ଇଣ୍ଡିଆ, ଫ୍ରାନ୍ସ, ଆମେରିକା, ଇଂଲଣ୍ଡ? ଜାଣିଛ ସମସ୍ତେ ଏଇଟା ଭାରତରେ ଅଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଲା ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ଆସୁଛି ଆମର 48 ନମ୍ବର, 48 ନମ୍ବର। ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଏଇଟା ପଢ଼ିବନି ପିଲେ, ୟାକୁ ଆମେ ସ୍କିପ୍ କରିବା। 48 ନମ୍ବର ମୁଁ କହିଦେଇଛି, ଏଇ ପାଠରୁ ବହୁତ କମ୍ କ୍ୱେଶ୍ଚନ୍ ଆସିବ, ଏଇଟା ପୁରୁଣା କ୍ଲାସ୍ଟା। ହ୍ୱିଚ୍ ଇଜ୍ ଦ ସ୍ମଲେଷ୍ଟ ପ୍ଲାନେଟ୍ ଇନ୍ ଦ ସୋଲାର ସିଷ୍ଟମ୍? ଭେରି ଗୁଡ୍, ବୁଧ, ମର୍କ୍ୟୁରି। ବୁଧଟା ସବୁଠାରୁ ସାନ ଗ୍ରହ ଅଟେ। ଠିକ ଅଛି, ଆଗକୁ ଡିସ୍କସ୍ କରିବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସେଟ୍, ଏଇ ପାଠରୁ ପ୍ରଶ୍ନ ଆସିବ, ଏଇ ପାଠରୁ ପ୍ରଶ୍ନ ଆସିବ, ଏଇ ସେଟ୍ରୁ ପ୍ରଶ୍ନ ଆସିବ, ପରେ ଆମେ ସେସବୁ ଡିସ୍କସ୍ କରିବା, ଟେନସନ୍ ନିଅନି କେହି। 49 ନମ୍ବର, 23 ଜାନୁଆରୀ କାହାର ଜନ୍ମଦିନ ପାଳନ କରୁ? ଏଇଟା ପୁରୁଣା ସିଲାବସ ଅଟେ, ଏବେ ଆମର ନୂଆ ସିଲାବସରେ ହିଁ କ୍ୱେଶ୍ଚନ୍ ଆସିବ। 23 ଜାନୁଆରୀ କାହାର ଜନ୍ମଦିନ ପାଳନ କରୁ? ଜାନୁଆରୀ 23ଟା କାହାର ଜନ୍ମଦିନ ପିଲେ ଜାଣିଛ ସମସ୍ତେ? ବୀର ସୁରେନ୍ଦ୍ର ସାଏ। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। କ'ଣ ହେବ? ବି ହେବ କରେକ୍ଟ ଆନ୍ସର। 50 ନମ୍ବର, କବାଡ଼ି ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ କେତେ ଜଣ ଖେଳାଳି ଖେଳନ୍ତି? ଜାଣିଛ ପିଲେ, କବାଡ଼ି ଖେଳୁଛ ଯଦି ଜାଣିଥିବ। 50 ନମ୍ବର, ଗୋଟିଏ ଟିମ୍ରେ କେତେ ଜଣ ପ୍ଲେୟାର ଥାନ୍ତି କବାଡ଼ି ଖେଳରେ? ଭେରି ଗୁଡ୍, 7 ଜଣ, ଏ ହେବ ରାଇଟ୍ ଆନ୍ସର, 7 ଜଣ ଥାନ୍ତି। 51 ନମ୍ବର, ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ? ଲିକ୍ୱିଡ୍ ଗୋଲ୍ଡ, ଲିକ୍ୱିଡ୍ ଗୋଲ୍ଡ କାହାକୁ କହିବା? 51 ନମ୍ବର, ଲିକ୍ୱିଡ୍ ଗୋଲ୍ଡ, ଏମାନଙ୍କ ମଧ୍ୟରୁ କାହାକୁ ଆମେ ତରଳ ସୁନା କହିବା? ଲିକ୍ୱିଡ୍ ଗୋଲ୍ଡ। ପେଟ୍ରୋଲ ଏବଂ ଡିଜେଲ, ବି ହେବ ରାଇଟ୍ ଆନ୍ସର। 52, ଘଡ଼ସିସାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଘଡ଼ସିସାର ଲେକ୍ ସିଚୁଏଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍? ରାଜସ୍ଥାନ। ଭେରି ଗୁଡ୍, ବି ହେବ କରେକ୍ଟ ଆନ୍ସର, ରାଜସ୍ଥାନ। ତ ଏଇଟା ଆମର ଟିକେ ସିଲାବସ ବାହାରେ ଆଗରୁ ଆସୁଥିଲା ପିଲେ, ଏବେ ଆମେ ଯିବା ସିଲାବସ ଭିତରେ ଯୋଉ ଯୋଉ କ୍ୱେଶ୍ଚନ୍ ପଡୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ତା ପୂର୍ବରୁ ସମସ୍ତଙ୍କୁ କହିଦଉଛି, ଆମକୁ ଟିକେ ଅଧିକ ସ୍କୋର କରିବାକୁ ପଡିବ ପିଲେ, ପରୀକ୍ଷାରେ ଟିକେ ଅଧିକ ନମ୍ବର ରଖିବାକୁ ପଡିବ। ଯେଉଁମାନେ ଆଦର୍ଶ ସ୍କୁଲରେ ସିଟ୍ ପାଇବା ପାଇଁ ଚାହୁଁଛ, ଆଦର୍ଶ ସ୍କୁଲରେ ପଢିବା ପାଇଁ ଚାହୁଁଛ, ଚାପ୍ଟର ୱାଇଜ୍ ଆଉ ଥରେ ଟାଇମ୍ ବାହାର କରିକି ସବୁକୁ ଦେଖିନିଅ, ସବୁକୁ ପ୍ରାକ୍ଟିସ୍ କରିନିଅ, ତାପରେ ମଲ୍ଟିପୁଲ ଚଏସ୍ ପ୍ରିପାରେସନ ସହିତ ମୋଡେଲ ପେପର ଥରେ ଲେଖାଏଁ ଆଟେମ୍ପ୍ଟ କରିଦିଅ। ମୋଡେଲ ଟେଷ୍ଟ ପୁରା ଷ୍ଟାର୍ଟିଂରୁ ଯେତିକି ମୋଡେଲ ପେପର ଅପଲୋଡ଼ ହେଇଛି, ଟେଷ୍ଟ ଗୁଡ଼ା ଗୋଟେ ଗୋଟେ କରି ସବୁ ଦେଇନିଅ, ଆଉ ଦେଖ ଯେ କାହାର କେତେ ମାର୍କ ରହୁଛି। ବାରମ୍ବାର ଆଟେମ୍ପ୍ଟ କରିବ, ଥରେ ଦେଲ କେତେ ହେଇଗଲା, ପୁଣି କାଲି ଦେଲ କେତେ ମାର୍କ ହେଲା, ସବୁ ଟେଷ୍ଟରେ ସବୁବେଳେ ଟାର୍ଗେଟ୍ କରିବ ଯେମିତି 50 ଉପରକୁ ତୁମର ମାର୍କ ରହିବ। 40 ନମ୍ବର,
ବର୍ତ୍ତମାନ ଭାରତର ରାଜ୍ୟ ସଂଖ୍ୟା କେତେ? ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛ। ହାଉ ମେନି ଷ୍ଟେଟ୍ସ ଆର୍ ଦେୟାର ଇନ୍ ଇଣ୍ଡିଆ ନାଉ? ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଅଛି? 40 ନମ୍ବର। ଭେରି ଗୁଡ୍। 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି। ଟିକେ ରିଭିଜନ କରିବା, ରାଜ୍ୟଟା ରାଜ୍ୟପାଳଙ୍କ ଦ୍ୱାରା ଶାସିତ ବା ରାଜ୍ୟପାଳ ଶାସନ ସେଠି ଚାଲିବ, ଏବଂ କେନ୍ଦ୍ର ଶାସିତ ଅଞ୍ଚଳରେ ରାଷ୍ଟ୍ରପତି। ନେକ୍ସଟ ବଢ଼ିବା 41 ନମ୍ବର। ଭାରତର ପ୍ରବେଶ ଦ୍ୱାର, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁବେଳେ ଆଲୋଚନା କରୁଛେ, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଗେଟ୍ ୱେ ଅଫ୍ ଇଣ୍ଡିଆ। ଏଠି ପିଲାମାନେ ଦୁଇଟା ଜିନିଷ ମନେ ରଖିବ, ସମସ୍ତେ ଭୁଲ କରନ୍ତି। ଗୋଟେ ହେଉଛି ଇଣ୍ଡିଆ ଗେଟ୍, ଆଉ ଗୋଟେ ହେଉଛି ଗେଟ୍ ୱେ ଅଫ୍ ଇଣ୍ଡିଆ। ଗେଟୱେ ଅଫ୍ ଇଣ୍ଡିଆ ଯଦି ଆସିଲା ମୁମ୍ବାଇ ହବ, ଏଠି ଦେଇଛି ଗେଟୱେ ଅଫ୍ ଇଣ୍ଡିଆ। ଆଉ ଇଣ୍ଡିଆ ଗେଟ୍ ଯଦି ଆସିବ ନୂଆଦିଲ୍ଲୀ ହବ, ତ ଏଠି କ'ଣ କହିଛି? ଗେଟ୍ ୱେ ଅଫ୍ ଇଣ୍ଡିଆ, ଭାରତର ପ୍ରବେଶ ଦ୍ୱାର। ହେଲା, ଭାରତର ପ୍ରବେଶ ଦ୍ୱାର। ନେକ୍ସଟ ବଢ଼ିବା, ପ୍ରଶ୍ନ ନମ୍ବର 42। କାହାକୁ ଦ୍ୱୀପ ମହାଦେଶ କୁହାଯାଏ? କେଉଁ ମହାଦେଶଟା ଆମର ଦ୍ୱୀପ ମହାଦେଶ ଅଟେ? କିଏ ରାଇଟ୍ ଆନ୍ସର ଦେଇପାରିବ ଦେଖିବା। ଏସିଆ ହବ କି ବୁଝିଲେ? ଏସିଆ ହବ। ଅଷ୍ଟ୍ରେଲିଆ। ଭେରି ଗୁଡ୍। ଅଷ୍ଟ୍ରେଲିଆ ଅପସନ ଦେଇଛି। ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ କୁହାଯାଏ। ଏଇଟା ଆମର ଆଉଟ୍ ଅଫ୍ ସିଲାବସ୍ ଥିଲା, ଏଇଟା ଗୋଟେ କ୍ୱେଶ୍ଚନ୍, 42 ନମ୍ବର। ସିଏ ରାଇଟ୍ ଆନ୍ସର ଆସିବନି ପରୀକ୍ଷାରେ, ମୁଁ କହିଦେଉଛି, ଯୋଉଟା ଆସିବନି ଆସିବନି କହିଦେବି। ହେଲା, 43 ନମ୍ବର। ଶେଷ ହେଉନଥିବା ଶକ୍ତି ଉତ୍ସ କେଉଁଠି ଅଟେ? ହ୍ୱିଚ୍ ଇଜ୍ ଏ ନେଭର ଏଣ୍ଡିଂ ସୋର୍ସ ଅଫ୍ ଏନର୍ଜି। ଶେଷ ହେବନି, କେବେ ସରିବନି, ସରୁନଥିବା ଆମର ଶକ୍ତିର ଉତ୍ସ କେଉଁଟା? ଅସରନ୍ତି ଶକ୍ତି, ସୌରଶକ୍ତି, ସୋଲାର ଏନର୍ଜି, ଏଟା ସରିବନି। ସୋଲାର ଏନର୍ଜି, ସୌରଶକ୍ତି, ସି ହେଲା ରାଇଟ୍ ଆନ୍ସର। 43 ନମ୍ବର, ସି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 44, କ୍ୱେଶ୍ଚନ୍ ନମ୍ବର 44। କଥାକଳି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲେ ପଢ଼ିଥିଲେ ଏବେ। ହ୍ୱିଚ୍ ଷ୍ଟେଟ୍ ଫେମସ୍ ଫର୍ କଥାକଳି ଡ୍ୟାନ୍ସ? ଆସାମ ହବନି, ଆସାମରେ ବିହୁ। ପଶ୍ଚିମବଙ୍ଗ ହବ କି ନା? ପଶ୍ଚିମବଙ୍ଗ ବି ହବନି। ପଞ୍ଜାବ, ଆମର କ'ଣ ପଞ୍ଜାବରେ ଗର୍ବା ନା ଭାଙ୍ଗଡ଼ା ଏବେ ଆଲୋଚନା କରୁଥିଲେ। କେରଳରେ କଥକ ଆଉ କଥାକଳି, 44 ନମ୍ବର ଡି ହେବ। କେରଳରେ କଥକ ଏବଂ କଥାକଳି ଡ୍ୟାନ୍ସ କରାଯାଇଥାଏ। 45 ନମ୍ବର, ଭାରତୀୟ ସଂସଦରେ କେତୋଟି ଗୃହ ଅଛି? ହାଉ ମେନି ହାଉସେସ୍ ଆର୍ ଦେୟାର ଇନ୍ ଇଣ୍ଡିଆନ୍ ପାର୍ଲିଆମେଣ୍ଟ? ଭାରତର ସଂସଦରେ କେତୋଟି ଗୃହ ଅଛି? ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛନ୍ତି। ଭାରତର ସଂସଦରେ କେତୋଟି ଗୃହ ଅଛି? ଦୁଇଟି, ଗୋଟେ ହେଉଛି ରାଜ୍ୟସଭା ଏଣ୍ଡ ଏନାଦର ଇଜ୍ ଲୋକସଭା। ଦୁଇଟା ଗୃହ ଅଛି, ରାଜ୍ୟସଭା, ଲୋକସଭା, ରାଷ୍ଟ୍ରପତି, ଏମାନଙ୍କୁ ମିଶିକି ଆମର ସଂସଦ ହେଇଥାଏ। 46 ନମ୍ବର, ଦେଖ ପୁଣି ଆସିଲା ପିଲେ, ଏଇଟା ପଢ଼ୁଥିଲେ, ପୁଣି ଆସିଗଲା, ଏବେ ଆଲୋଚନା କରୁଥିଲେ। ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ, କିଏ କହିପାରିବ? ପଢ଼ିଛ, ଉତ୍ତର ଦେଇଦିଅ। 46 ନମ୍ବର, ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ହ୍ୱିଚ୍ ଇଜ୍ ଦି ସ୍ମଲେଷ୍ଟ ପ୍ଲାନେଟ୍ ଇନ୍ ଦ ସୋଲାର ସିଷ୍ଟମ୍?
बुध मर्क्यूरी सी है राइट आंसर। देख आम जदि आम कौन करे पिले ना एमती रिविजन क्लास करदे बारंबार सब मन चांदीपुर चांदीपुर नेशनल पार्क बा चांदीपुर जातीय उद्यान क्यों राज्य रे अवस्थित चांदीपुर जातीय उद्यान क्यों राज्य रे अवस्थित शीघ्र शीघ्र कहिबो गुजरात कर्णाटक मध्य प्रदेश ओडिशा चांदीपुर कहले तो बुझी होजी ना नहीं चांदीपुर सुनिले तुम जानपर ओडिशा अटे बालेश्वर अच्छी तो डी हम करेक्ट आंसर 47 नंबर डी हम करेक्ट आंसर मुझे देखु तुम मानक टाइम दूसरी कारण परीक्षा पाखे आसलानी पिले निजे उत्तर देव 48 नंबर भारतीय संविधान जनक क्या कहुए हु इज नोन एज द फादर अफ इंडियन कन्स्टिट्यूशन फादर अफ इंडियन कन्स्टिट्यूशन किए अटंती फादर ऑफ इंडियन कॉन्स्टिट्यूशन बी आर अंबेडकर ओके ये हम करेक्ट आंसर 49 अशोक चक्र रे केतोटी अर रही हाउ मेनी स्पोक्स आर दे आर इन दि अशोक चक्र अच्छी पिला माने एथिरे केतोटी गार थाए केतोटी थाए 24 24 टी थाए 24 टी थाए 49 नंबर सी हेला राइट आंसर। क्वेश्चन नंबर 50 50 नंबर आराम हराम है आराम हराम अटे यही कथा किए कहिथिले जवाहरलाल नेहरू लाल बहादुर शास्त्री महात्मा गांधी सरदार पटेल बहुत बढ़िया जवाहरलाल नेहरू कहते जी कि आम भारत प्रथम प्रधानमंत्री थे 50 नंबर पिले ए हेब गांधीजी कौन कहते डू और डाए कर अबा मर नेताजी कौन कहते मते रक्त दियो मु तुमको स्वाधीनता देवी है 50 नंबर ए हेब करेक्ट आंसर। 51 नंबर हृदय गति एटा इम्पोर्टेंट प्रश्न साइंस रही चली आसी आम प्रगति प्रगति पाठ भी आसब हृदय गति जानापी एमानंक मध्यरु क्यों जंत्र प्रयोग करा जाए हृदय गति जानापी कौन व्यवहार करवा स्टेथोस्कोप माइक्रोस्कोप थर्मोमीटर ईसीजी अच्छा कन्फ्यूज करदेला पी व्हिच ऑफ द फॉलोइंग इंस्ट्रूमेंट इज यूज्ड फॉर लिसनिंग हार्ट बीट्स हार्ट बीट्स जोटा तुम धड़ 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 करी थाए तो स्टेथोस्कोप हम राइट आंसर 51 नंबर ए हम राइट आंसर। आउ गोटे अच्छी हार्ट स्पीड आम हार्ट जानापी हार्ट हार्ट बीट के स्पीड कौन रही गोटे ईसीजी कराई थाए ईसीजी गोटे टेस्ट अटे ईसीजी गोटे टेस्ट अटे एमती जानापी है 52 नंबर आम शिक्षक दिवस केबे पालन करी थाउ व्हेन डू वी सेलिब्रेट टीचर्स डे एई क्वेश्चन रे गोटे फीडबैक देवी समस्त को जे सब दिवस गुड़िक मन रखिबो जहाँ कि स्कूल रे पालन करा जाउछि गांधी जयंती मन रखिबो टीचर्स डे मन रखिबो चिल्ड्रेन्स डे मन रखिबो विश्व परिवेश दिवस मन रखिबो वन महोत्सव मन रखिबो हला स्वाधीनता दिवस साधारणतंत्र दिवस यही सब इम्पोर्टेंट जो सेलिब्रेट कर मन रख नेताजी सुभाष चंद्र बोस जन्मदिवस यहाँ मन रख तो शिक्षक दिवस केते पिले सेप्टेम्बर 5 सी हम करेक्ट आंसर 52 राइट आंसर हम सी देख ल पुणी गोटे सेट डिस्कस कले एवं आउ गए सेट डिस्कस करवा इम्पोर्टेंट सेट 40 नंबर क्यों राज्यर लोक मैंने खासी भाषा कहते द पीपुल ऑफ व्हिच स्टेट डू स्पीक खासी लैंग्वेज क्यों राज्यर लोक मैंने खासी भाषा कहते
आसाम्र असमिया, मिजोराम्र मिजो, मणिपुरर मणिपुरी, मेघालयर खासी, गारो एवं खासी। 40 नंबर डी एला करेक्ट आंसर। 41 नंबर, चंडीगढ़ प्रस्तर उद्यान किए निर्माण करते? हु डिड बिल्ड द रॉक गार्डन इन चंडीगढ़? चंडीगढ़ रॉक गार्डन बा प्रस्तर उद्यान किए निर्माण करते? आसी जाऊ पिले, उत्तर आसी जाऊ। नेक्स्ट चांद सी हेब करेक्ट आंसर। चंडीगढ़ क्यों राज्य रे जाउछि ना? पंजाब। एटा भी मन रखिथबो, आसी जाए प्रश्न पंजाब। 42 नंबर, केउटी अन्य तीनोटी ठारु भिन्न? एटा भी आमे पढ़ी आगरु पढ़ीचे, उत्तर दे दियो समस्ते। ह्विच इज डिफरेंट फ्रॉम द अदर थ्री? केउटा अन्य तीनोटी ठारु भिन्न अटे? भेरी गुड। प्रधान मध्य दिन रेखा प्राइम मेरिडियन, सी हेब राइट आंसर। गतकाली डिस्कस करते ना। 43 नंबर, प्रतिवर्ष वन महोत्सव केबे पालन कराए? व्हेन इज वन महोत्सव ऑब्जर्व? वन महोत्सव केबे पालन कराए? जून फर्स्ट वीक, जून अरे सॉरी मुझे भूल कहली, सॉरी अनमाइंड होगी बिले। जून मास 5 तारीख दिन विश्व परिवेश दिवस हुए। जुलाई प्रथम सप्ताह, 43 नंबर बी हम, जुलाई प्रथम सप्ताह रे वन महोत्सव पालन कराए। 44 नंबर, शिल्प एवं तार अवस्थिति दृष्टि के ठीक नुहे? यही पाठटा टी इम्पोर्टाट अटे, पाने पाठ को मन रखी पारती ना, तो पिले क्लास सरला जदि टाइम पाइब समस्ते आम देशर भूमि रूप कृषि शिल्प ए पाठटी को देखि नबो। टिके केउ जिले रे केउ शिल्प रही सेटा टिके पढ़ी नबो, केउ राज्य रे कोटा छि भी जानि दिबो। वेरी गुड, एटी बी हेबो करेक्ट आंसर। पशम शिल्प नंगल जो देछि एटा भूल देछि, बाकी सब करेक्ट अछि। 45 नंबर, क्यों बंदरटी भारतर पूर्व उपकूल अंतर्गत नुहे? व्हिच पोर्ट डज नॉट बिलोंग्स टू द ईस्ट कोस्ट ऑफ इंडिया? पूर्व साइड रे नाही। कोडा नाही पिले, देखो सब बेले ए भलिया ड्राइंग कर देबो। पूर्व साइड रे को बंदर जाउची, पश्चिम रे कोडा जाउची। जहाँ राइट आंसर बो आला पूजा, एटा केरल अंडर जाउची, केरल टा को पश्चिम दिगरे रहउची, तो बाकी सब हमर पूर्व को गले एटा हमर पश्चिम रे रहउची, वेस्ट साइड को रहउची। 46 नंबर, भारत केउ द्रव्य टिकु विदेशरु आमदानी करि नथाए? प्रश्न बुझ, केउ द्रव्य टी विदेशरु आमदानी करि नथाए? विदेश रु भारत को आसीबनी, से जिन भारत रे प्रचुर परिमाण रे होउची, को जिन सेटा के जिन बिली आमर चा, चा पाई भारत कौटी आसाम रे बहुत परिमाण रे चा होउची, तो ये भारत को रु रप्तानी करी थाए, भारत रु रप्तानी करी थाए, आमदानी करी न थाए। प्रश्न नंबर 47, क्यों द्रव्य टी आमे विदेश रु आमदानी करी थाऊ, भारत को आनी था? व्हिच प्रोडक्ट डू वी इंपोर्ट फ्रॉम फॉरेन कंट्रीज? खनिज तैल, कागज, चीनी, ए सब जिनस आमे कौन करूचे आमदानी करूचे, तो 47 बी है करेक्ट आंसर।
48 नंबर क्यों जातीय राजपथटी ओडिशा मध्य देई जाई नाही एटा समस्तंकर मुखस्थ हिसार थिबो कारण आमे बारंबार पढ़ीचे क्यों जातीय राजपथटी ओडिशा मध्य देई जाई नाही एनएच 5 जाइछि एनएच 6 जाइछि एनएच 42 जाइछि एनएच 43 जाइछि चारोटी मात्र जाइछि एनएच 2 जाइ नाही एनएच 2 जाइ नाही हला वेरी गुड एबे आगो को बढ़िबा नेक्स्ट क्वेश्चन को प्रश्न नंबर 49 जोटी बुझी पारिबनी कहिबो जे सर एटा टिके बुझी हेलानी बोली ଭାରତର ସଂସଦ କାହାକୁ ନେଇ ଗଠିତ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଭାରତର ସଂସଦ କାହାକୁ ନେଇ ଗଠିତ ରାଷ୍ଟ୍ରପତି ରାଜ୍ୟସଭା ଲୋକସଭା ଉପରାଷ୍ଟ୍ରପତି ଏଠି ମୁଁ ୟା ପୂର୍ବରୁ ଗୋଟେ ଉତ୍ତର ଦେଇଥିଲି ଯାହାକି ପିଲେ ଟିକେ ମୋଡିଫାଏ ହେଇପାରେ ଦେଖ ପ୍ରଥମ କଥା ସଂସଦ କାହାକୁ ନେଇ ଗଠିତ ମାନେ ସଂସଦର ତିନୋଟି ଅଙ୍ଗ ଅଛି ଦୁଇଟା କ'ଣ ଅଛି ତାର ସଂସଦର ତିନୋଟି ଅଙ୍ଗ କିନ୍ତୁ ଦୁଇଟା ହାଉସ ଦୁଇଟା ହାଉସ ଗୋଟେ ହେଉଛି ରାଜ୍ୟସଭା ଗୋଟେ ହେଉଛି ଲୋକସଭା ଆଉ ଗୋଟେ ହେଉଛି ରାଷ୍ଟ୍ରପତି ଏଇ ତିନି ଜଣଙ୍କୁ ନେଇକି ଆମର କ'ଣ ସଂସଦ ଗଠିତ ତୁମେ କହିବ ସାର୍ ରାଜ୍ୟସଭାରେ ତ ଉପରାଷ୍ଟ୍ରପତି ବାଚସ୍ପତି କରନ୍ତି ସିଏ କାହିଁକି ହେଲେନି ସିଏ ବାଚସ୍ପତି କରନ୍ତି ତାହେଲେ ତ ମନ୍ତ୍ରୀ ବି ଏଠି ଲେଖିଥାନ୍ତେ ନା ମନ୍ତ୍ରୀ କାହିଁ ଲେଖିଲେନି ତ କେବଳ ଏତିକି ହେବ ରାଜ୍ୟସଭା ଲୋକସଭା ରାଷ୍ଟ୍ରପତି ସଂସଦର ତିନୋଟି ଅଙ୍ଗ ଅଟନ୍ତି ଫାର୍ଷ୍ଟ ସେକେଣ୍ଡ ଥାର୍ଡ 49 ଗଲା 50 ନମ୍ବର ସାଧାରଣତଃ ରାଜ୍ୟ ମନ୍ତ୍ରୀମଣ୍ଡଳର କାର୍ଯ୍ୟକାଳ କେତେ ମିନିଷ୍ଟର୍ସ ନର୍ମାଲ ଟର୍ମ ଅଫ୍ ମିନିଷ୍ଟର ମନ୍ତ୍ରୀମାନେ କେତେ ବର୍ଷ ପର୍ଯ୍ୟନ୍ତ କାମ କରନ୍ତି 50 ନମ୍ବର ମନ୍ତ୍ରୀମାନେ 5 ବର୍ଷ କାମ କରନ୍ତି ହେଲା ରାଜ୍ୟସଭାର ସଦସ୍ୟ କ'ଣ କରନ୍ତି କିରେ 6 ବର୍ଷ କାମ କରନ୍ତି ପ୍ରଶ୍ନ ନମ୍ବର 51 ପଢ଼ିଛ କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ ୱାର୍ଲ୍ଡ ଫେମସ୍ ତାଜମହଲ ସିଚୁଏଟେଡ୍ ଇନ୍ ହ୍ୱିଚ୍ ବ୍ୟାଙ୍କ ଅଫ୍ ହ୍ୱିଚ୍ ରିଭର ଯମୁନା 51 ସି ହେବ ରାଇଟ୍ ଆନ୍ସର ଯମୁନା ନଦୀ କୂଳରେ ଅବସ୍ଥିତ ତାପରେ ଯିବା ପ୍ରଶ୍ନ ନମ୍ବର 52 କୁ କେଉଁ ଯୋଡ଼ି ମେଳ ଖାଉ ନାହିଁ କେଉଁଟା ଭୁଲ ଅଛି ତମକୁ ଏଇଭଳିଆ କ୍ୱେଶ୍ଚନ୍ ପକେଇବ ରେ ଆମର କ'ଣ ଏଇଭଳିଆ କ୍ୱେଶ୍ଚନ୍ ପକେଇବ ବୁଲେଇକି କ୍ୱେଶ୍ଚନ୍ ଦେଇଦେବ ହେଲା ତ ଠିକ୍ ଉତ୍ତର ଦେବାକୁ ଚେଷ୍ଟା କର ଠିକ୍ ଉତ୍ତର ଦେବାକୁ ଚେଷ୍ଟା କର ପିଲେ କେଉଁଟି ଆମର ମେଳ ନାହିଁ ଭୁଲ ଅଛି ଏଲିଫାଣ୍ଟା ଆଇଲାଣ୍ଡ ମୁମ୍ବାଇ ଠିକ୍ ଅଛି ବାହାଇ ମନ୍ଦିର ଦିଲ୍ଲୀ ଆମର କୋଲକାତା ହେବା କଥା ଦିଲ୍ଲୀ ହେବା କଥା ଚେନ୍ନାଇ ଦେଇଛି ଭୁଲ ଦେଇଛି ଭିକ୍ଟୋରିଆ ମେମୋରିଆଲ ହଲ୍ କୋଲକାତା ଠିକ୍ ଅଛି ହାୱା ମହଲ ଜୟପୁର ଠିକ୍ ଅଛି ତ ବାହାଇ ମନ୍ଦିରଟା ଏଠି ଭୁଲ ଦେଇଛି ରାଇଟ୍ ଆନ୍ସର ହେବ ଅପସନ୍ ବି ମୁଁ ବି ଭୁଲିଗଲିଣି ପିଲେ ଯଦି ବାରମ୍ବାର ତମେ ୟାକୁ ଅଭ୍ୟାସ କରିବନି ଭୁଲିଯିବ ତ ପରୀକ୍ଷା ପାଖାପାଖି ଆଉ ଥରେ ସେହି ସବୁ ଚାପ୍ଟରକୁ ଦେଖିଦେବ ନୂଆଦିଲ୍ଲୀ ହେଲା ବାହାଇ ମନ୍ଦିର ନୂଆଦିଲ୍ଲୀ ଏବେ ଯିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ 2023 ମସିହାରେ ଏହିସବୁ କ୍ୱେଶ୍ଚେନ୍ ପଡ଼ିଥିଲା ତ ଗୋଟେ ଜିନିଷ ମନେ ରଖ 2023 ମସିହାରେ ତୁମମାନଙ୍କର ଯାହା ବି ସବୁ କ୍ୱେଶ୍ଚେନ୍ ଆସିଥିଲା ପିଲେ ଡାଇରେକ୍ଟ କ୍ୱେଶ୍ଚେନ୍ ଗୋଟେ ନଥିଲା ସବୁକୁ ବୁଲେଇକି କ୍ୱେଶ୍ଚେନ୍ ଦେଇଥିଲା ଦେଖିବ ତମେ ଯଦି ମ୍ୟାଥମେଟିକ୍ସ ଦେଖିବ ସାଇନ୍ସ ଦେଖିବ ତାପରେ ଇଂଲିଶ ବି କ୍ୱେଶ୍ଚେନ୍ ଦେଖିବ ଟିକେ ଅଧିକ ଅଧିକ ଲେଖିଥିଲା କମ୍ ଲେଖିକି ସିଏ ଦେଇନଥିଲା ତ ଏଠି ଆମେ ଶୀଘ୍ର ଶୀଘ୍ର ସମାଧାନ କରିବା ଆମ ଦେଶକୁ
ଲାଗିଥିବା ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ଅଛି। ସେଥିମଧ୍ୟରୁ କେତୋଟିରେ ଲୋକମାନେ ବାସ କରୁଛନ୍ତି ପଡ଼ିଛି ଆମେ। ଏଠି କ'ଣ ଥିଲା, ଆମେ ସିଧା ପଢ଼ିଥିଲେ ଯେ ଆମର ଦ୍ୱୀପପୁଞ୍ଜ ମାନଙ୍କ ମଧ୍ୟରେ କେତୋଟିରେ ଆମେ ବସବାସ କରିଥାଉ, ଆମେ ସେଇଟା ପଢ଼ିଛେ। କିନ୍ତୁ ଏଥିରେ କହିଛି 300ରୁ କେତୋଟିରେ ଆମେ ବସବାସ କରୁଛେ, 20ଟି। ପିଲାମାନେ 30 କରିଦିଅନ୍ତି, 20ଟି ଦ୍ୱୀପପୁଞ୍ଜରେ ଲୋକମାନେ ବସବାସ କରୁଛନ୍ତି। ଯେମିତିକି ତୁମର ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଏହିଭଳି ଆହୁରି ବହୁତ ଗୁଡ଼ାଏ ଅଛି। 47 ଏହି ପାଠ ବି ଇମ୍ପୋର୍ଟାଣ୍ଟ। କ'ଣ ଆମ ଦେଶର ଜଙ୍ଗଲ ବିଷୟରେ, ଜଙ୍ଗଲ କୃଷି ଶିଳ୍ପ ଏଇଟା ପଢ଼ିବ ପିଲେ। ମୁଁ ଆଉ ଥରେ କହିଦେଉଛି, କ୍ଲାସ୍ ସରିଗଲା ପରେ ବା ଅନ୍ୟ କୌଣସି ଟାଇମ୍ରେ ଟିକେ ଟାଇମ୍ ଦେଇକି ଏଇ ପାଠକୁ ପଢ଼ିବ। ଚାଲ ଆଲୋଚନା କରିବା। ଚିର ପାଇନ ଦେବଦାରୁ ଆଦି ବୃକ୍ଷର ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ? ଚିର ପାଇନ ଦେବଦାରୁ କେଉଁ ଅଞ୍ଚଳରେ ଆମେ ଦେଖିବାକୁ ପାଇବା? 47 ପ୍ରଥମ କଥା ଦେଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ଚିର ଆଉ ପାଇନ ଯଦି ଆସିଗଲା, ଏଇ ଦୁଇଟା ଶବ୍ଦ ଆସିଲେ ବରଫକୁ ମନେ ପକେଇବ। ଯୋଉ ଅଞ୍ଚଳ ଥଣ୍ଡା ରହୁଛି, ବରଫ ଅଞ୍ଚଳ, ବରଫାବୃତ ଅଞ୍ଚଳ, ସେଠାରେ ଆମେ ଚିର ଆଉ ପାଇନ ଉଦ୍ଭିଦ ଦେଖିବାକୁ ପାଇବା। ହେନ୍ତାଳ ବନ କଥା ଯଦି ଆସିଗଲା ପିଲେ, ହେନ୍ତାଳ ତ ସେଇ ଟାଇମରେ ଭାବିବ ଜଳ ଅଞ୍ଚଳରେ, ଯେମିତିକି ଓଡ଼ିଶା, ପଶ୍ଚିମବଙ୍ଗ, ଆଉ ତମର କୋଉଟା ଲାକ୍ଷାଦ୍ୱୀପ, ସେଇ ସ୍ଥାନରେ ଆମେ ସବୁବେଳେ ହେନ୍ତାଳ ବଣ ଦେଖିବାକୁ ପାଇବା। ଶିଶୁ, ଶାଗୁଆନ, ଏଇ ପ୍ରକାର ଯଦି ଗଛ ଆସିଲା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଏଇ ଜାଗାକୁ ଯିବ। ଓକେ, ଠିକ୍ ଅଛି। ନଡ଼ିଆ ଗଛ କଥା ଯଦି ଆସିଗଲା, ନଡ଼ିଆ ଗଛ କଥା କୋଉଠି? ସମୁଦ୍ର ଅଞ୍ଚଳରେ ପଡ଼ିଯାଏ। ଉର୍ବର ମୃତ୍ତିକାରେ କେଉଁ ଫସଲ ଉତ୍ତମ ରୂପେ ହୁଏ? ହ୍ୱିଚ୍ କ୍ରପ୍ସ ଆର୍ ୱେଲ୍ କଲ୍ଟିଭେଟେଡ୍ ଇନ୍ ଏ ଫର୍ଟାଇଲ୍ ସୋଏଲ୍? ଉର୍ବର ମୃତ୍ତିକାରେ କେଉଁ ଫସଲ ଉତ୍ତମ ରୂପେ ହୁଏ? ଧାନ ଏବଂ ଗହମ, ବହୁତ ବଢ଼ିଆ। କେବେ ଓ କେଉଁଠାରେ ସିପାହୀ ବିଦ୍ରୋହ ହୋଇଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିପାହୀ ବିଦ୍ରୋହ ଆମ ଦେଶର ସ୍ୱାଧୀନତା ଆନ୍ଦୋଳନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଇ ପାଠକୁ ଟିକିନିକି କରି ବୁଝିବ। ସିପାହୀ ବିଦ୍ରୋହ କେବେ ହୋଇଥିଲା? ନା 1857 ମସିହାରେ ହୋଇଥିଲା। କେଉଁ ସ୍ଥାନରେ ହୋଇଥିଲା ପ୍ରଥମେ? ନା ବଙ୍ଗର ବାରାକପୁର, ବରହମପୁର। ବି ହେବ କରେକ୍ଟ ଆନ୍ସର, ବି ହେବ କରେକ୍ଟ ଆନ୍ସର। ଏବେ ମୁଁ ଗୋଟେ ଛୋଟିଆ କ୍ୱେଶ୍ଚନ୍ ପଚାରିବି ସମସ୍ତଙ୍କୁ, ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରିବ। ଆଗ କ୍ୱେଶ୍ଚନ୍ ଯିବା ଆଗରୁ ଗୋଟେ ଛୋଟିଆ କ୍ୱେଶ୍ଚନ୍ ପଚାରୁଛି ମୁଁ। ଚୌରୀ ଚୌରା କେଉଁ ରାଜ୍ୟରେ ଅବସ୍ଥିତ? ଚୌରୀ ଚୌରାଟା ପିଲେ କେଉଁ ରାଜ୍ୟରେ ଅବସ୍ଥିତ କୁହ ତ, ଯେଉଁଠାରେ କି ଆନ୍ଦୋଳନକାରୀମାନେ ଗୋଟିଏ ପୋଲିସ ଥାନାକୁ ଜାଲି ଦେଇଥିଲେ, ଫଳରେ 22 ଜଣ ପୋଲିସଙ୍କର କ'ଣ ହେଇଥିଲା, ଜୀବନ୍ତ ଦଗ୍ଧ ହେଇଯାଇଥିଲେ, ସେମାନେ ଜଲି ଯାଇଥିଲେ। ତ ଚୌରୀ ଚୌରା ଘଟଣାଟା ଯେଉଁ ଘଟିଥିଲା, ସେଟା କେଉଁ ରାଜ୍ୟରେ ଯାଉଛି? ବହୁତ ବଢ଼ିଆ, ଆମର କିଛି ଜଣ ଷ୍ଟୁଡେଣ୍ଟସ୍ କରେକ୍ଟ ଆନ୍ସର ଦେଇଛନ୍ତି। ରାଇଟ୍ ଆନ୍ସର ହେବ ଚୌରୀ ଚୌରାଟା ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ଯେଉଁମାନେ କହିଛ କରେକ୍ଟ କହିଛ। ପଞ୍ଜାବ ହବନି, ପଞ୍ଜାବଟା ଯୋଉ କହୁଛ ପିଲେ, ସେଟା ହଉଛି ଜାଲି ଆନାୱାଲା ବାଗ, ଜାଲି ଆନାବାଲା ବାଗ ହତ୍ୟାକାଣ୍ଡ ଅଟେ, ଯୋଉଟାକି ସେମାନେ ମିଟିଂ କରୁଥିଲେ ଏବଂ ପୁଲିସ କ'ଣ ଜେନେରାଲ ଡାୟରଙ୍କ ଆଦେଶରେ ଆଖି ପିଛୁଲାକେ ଗୁଲି ଚଲେଇଲେ, ଆଖି ବନ୍ଦ କରିକି ଗୁଲି ଚଲେଇଲେ, ବହୁତ ଜଣଙ୍କର ଦେହାନ୍ତ ହେଇଥିଲା। 50 ନମ୍ବର, କେବେ ଇଂରେଜ ବଣିକ କେତେକ ଇଂରେଜ ବଣିକ କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ
केबे प्रतिष्ठा करा जाई थिला। सोलश मसीह पचास नंबर ए राइट आंसर। सोलश मसीह ईस्ट इंडिया कंपनी गठन करा जाई थिला। अच्छा एटी आउ गोटे क्वेश्चन उत्तर देव समस्ते जे प्रथमे इंग्रेज माने केउठारे व्यवसाय आरंभ करथिले। प्रथमे इंग्रेज माने केउठारे व्यवसाय आरंभ करथिले। सूरत। वेरी गुड, बहुत बढ़िया पिले। 51 नंबर एठी हमरो लोक संख्या उपर देइछि त मु याकु सबुबेले कहिछि मुखस्त करिबा मते भी पसंद लागेनि, ପିଲାଙ୍କୁ ବି ମୁଖସ୍ଥ କରିବାକୁ ମୁଁ କୁହେନି, ଏଇଟା ପିଲେ ସ୍କିପ୍ କରିଦେବା, ମତେ ବି ଆସିବନି, ଯିଏ ଜାଣିଛ ଆନ୍ସର କହିଦେବ। ଗୋଟେ କ୍ୱେଶ୍ଚନ୍ କମିଗଲେ ବି କିଛି ପ୍ରୋବ୍ଲେମ୍ ହବ ନାହିଁ। ଆଉ ଜନସଂଖ୍ୟାରୁ ସବୁ ବର୍ଷ ପଡ଼ୁନି, ଏଇ ବର୍ଷଟା ଆସିଥିଲା 2011 ସେନ୍ସସ୍ରେ କେତେ ଜଣ ଥିଲେ, ନିଶ୍ଚିନ୍ତ ଭାବେ 3 କୋଟି ହେଇଥିବ, 3.12 କିମ୍ବା 3.67, ଏଇ ଦୁଇଟା ଭିତରୁ କୋଉଟା ଗୋଟେ ରାଇଟ୍ ଆନ୍ସର ହବ। 312 କୋଟି ବୋଧେ, ଏ ହେଇପାରେ ରାଇଟ୍ ଆନ୍ସର। 52 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି ଆମ ଦେଶର ଏକ ପ୍ରଧାନ ଆମଦାନୀ ଦ୍ରବ୍ୟ ଅଟେ। ଆମଦାନୀ କହିଲେ ଆଣିବା, ଆମେ କ'ଣ ଆଣୁଛେ, ସାର, ଚିନି, ଝୋଟ, ଚାହା, ଠିକ ଭାବେ କୁହ ପିଲେ ପ୍ରଧାନ ଆମଦାନୀ ଦ୍ରବ୍ୟ କେଉଁଟା। ଲାଷ୍ଟ କ୍ୱେଶ୍ଚନ 52। ଭେରି ଗୁଡ଼, ସାରଟା ଆମେ ଆମଦାନୀ କରୁଛେ, କ'ଣ କ'ଣ ଆମଦାନୀ କରୁଛେ ଦେଖ, ସାର, କାଗଜ, ଖଣିଜ ତୈଳ, ସଫ୍ଟୱେର, ଏହିଭଳି ବହୁତ ଗୁଡ଼ାଏ ଜିନିଷ ଆମେ କ'ଣ କରୁଛେ ଆମଦାନୀ କରୁଛେ। ତ 53 ଯିବା, ପଶମ ଶିଳ୍ପ ଆମ ଦେଶର କେଉଁ ଅଞ୍ଚଳରେ ଅଛି। ପଶମ ଶିଳ୍ପ ରେଶମ ପଶମ ଏଇଟା ପଢ଼ୁଥିଲେ ଟିକେ ପୂର୍ବରୁ। 53 ନମ୍ବର କ'ଣ ହବ ରାଇଟ୍ ଆନ୍ସର, ପଶମ ଶିଳ୍ପ ଆମ ଦେଶର କେଉଁ ଅଞ୍ଚଳରେ ଅଛି। କଟନ ଇଣ୍ଡଷ୍ଟ୍ରି ଲୁଧିଆନା, ପଞ୍ଜାବର ଲୁଧିଆନା, 53 ହବ କରେକ୍ଟ ଆନ୍ସର। 54 ନମ୍ବର, 54 ନମ୍ବର, ନିମ୍ନରେ ଦିଆଯାଇଥିବା ରାଜ୍ୟସଭା ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ, କେଉଁଟା ଏଠି ଭୁଲ କହିଛି, କେଉଁଟା ଭୁଲ ହେଇଛି ପିଲେ କହିଲ। ଚଉବନ ନମ୍ବର, ଏହା ଏକ ସ୍ଥାୟୀ ସଭା, ଠିକ୍ ଅଛି, ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଏଟା ବି ଠିକ୍ ଅଛି। ବିଧାନସଭାରୁ ଯେଉଁମାନଙ୍କୁ କହିବେ ସେମାନଙ୍କୁ ରାଜ୍ୟସଭା ପଠାଯାଏ। ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି, ଏଇଟା ବି ଠିକ୍ ଅଛି। ଏହି ସଭାରେ ପ୍ରତ୍ୟେକ ସଭ୍ୟ 5 ବର୍ଷ ରୁହନ୍ତି, ଏଇଟା ଭୁଲ କହିଛି, କାରଣ ରାଜ୍ୟସଭାର ସଦସ୍ୟମାନେ କେତେ ବର୍ଷ କାମ କରନ୍ତି, 6 ଇୟର୍ସ, 6 ବର୍ଷ। 54 ନମ୍ବର ଡି ହେବ କରେକ୍ଟ ଆନ୍ସର। 55, 55 ନମ୍ବର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏଇ କଥାଟି କିଏ କହିଥିଲେ। 55 ନମ୍ବର, ଏଇ କଥାଟି ଆମର କିଏ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। 55 ନମ୍ବର, ଜବାହରଲାଲ ନେହେରୁ କହିଛନ୍ତି, ଇଏ ଭୁଲ କରିଛନ୍ତି, ରାଇଟ୍ ଆନ୍ସର ହବ ଆବ୍ରାହମ ଲିଙ୍କନ, ଆବ୍ରାହମ ଲିଙ୍କନ। ନେକ୍ସଟ ଆସୁଛି ପ୍ରଶ୍ନ ନମ୍ବର 56, କିଏ ନିର୍ବାଚିତ ହୋଇ ନଥାନ୍ତି, କିଏ ନିର୍ବାଚିତ ହୋଇ ନଥାନ୍ତି। ଆଚ୍ଛା ଏଇଟା ଟିକେ ପିଲାଙ୍କ ପାଇଁ ଡିଫିକଲ୍ଟ ଥିଲା। 56 ନମ୍ବର ଦେଖିବା କିଏ କହିପାରିବ,
ଭେରି ଗୁଡ୍। ଏଠି ରାଜ୍ୟପାଳଙ୍କୁ ଆମେ ଭୋଟ ଦଉଛେ କି? ଭୋଟ ଦଉନେ। ରାଜ୍ୟପାଳଙ୍କୁ ଡାଇରେକ୍ଟ ଆପଏଣ୍ଟ କରାହଉଛି। 56 ନମ୍ବର ସି ହେବ କରେକ୍ଟ ଆନ୍ସର। 56 ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 57। ଗୋଟେ ଟ୍ରାଫିକ୍ ସିମ୍ବଲରୁ ଆସିଛି ପିଲେ, ଗୋଟେ ଟ୍ରାଫିକ୍ ସିମ୍ବଲରୁ, ଟ୍ରାଫିକ୍ ସଙ୍କେତରୁ, ତ ନିମ୍ନ ଟ୍ରାଫିକ୍ ସଙ୍କେତଟି କ'ଣ ସୂଚାଇ ଥାଏ? ଗାଡ଼ି ରଖିବା ମନା, ପାର୍କିଂ ମନା, ନଦୀଘାଟ, ବିପଦପୂର୍ଣ୍ଣ ଖାଲ, କ'ଣ ବୁଝୁଛ ଏଇ ଟ୍ରାଫିକ୍ ସିମ୍ବଲରୁ? ଭେରି ଗୁଡ୍। ଏଇଟା ଆମର ପାର୍କିଂ କରିବା ମନା, ବି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 58। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗରରେ ରହିଛି? ଆଣ୍ଡାମାନ ନିକୋବରଟା ଆମର କେଉଁ ସାଗରରେ ଅଛି? 58 ନମ୍ବର ଆଣ୍ଡାମାନ ନିକୋବର କେଉଁ ସାଗରରେ ଅଛି? ଆଉ ଥରେ ଯିବା ଏଇ ଭଳିଆ, ଏଠି ଆଣ୍ଡାମାନ ନିକୋବର, ଏଠି ଲାକ୍ଷାଦ୍ୱୀପ ଅଛି, ତ ଏଇଟା ବେ ଅଫ୍ ବେଙ୍ଗଲ୍ସ, ବଙ୍ଗୋପସାଗର। ଡି ହେବ ରାଇଟ୍ ଆନ୍ସର। 58 ନମ୍ବର ପିଲେ, ଡି ହେବ ରାଇଟ୍ ଆନ୍ସର। 59 ନମ୍ବର, ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଅଲଗାଟିକୁ ବାଛ, କେଉଁଟା ଅଲଗା? 59, ଚୀନ ବା ଚାଇନା, ମିଆଁମାର, ବଙ୍ଗଳାଦେଶ, ଥାଇଲାଣ୍ଡ। ଭେରି ଗୁଡ୍, ଥାଇଲାଣ୍ଡଟା ଆମର ଏଠି ଅଲଗା ହେବ, ଥାଇଲାଣ୍ଡଟା ଅଲଗା ହେବ। ଚୀନ, ମିଆଁମାର, ବଙ୍ଗଳାଦେଶ, ଏଇସବୁ ହେଉଛି ଆମର ପଡ଼ୋଶୀ ଦେଶ, ପଡ଼ୋଶୀ ଦେଶ, ଆଉ ଥାଇଲାଣ୍ଡଟା ଆମର ଭିନ୍ନ ଅଟେ। ପ୍ରଶ୍ନ ନମ୍ବର 60। 60 ନମ୍ବର ଲାଷ୍ଟ କ୍ୱେଶ୍ଚନ, ମାନଚିତ୍ରରେ ମାଳଭୂମି ଚିହ୍ନଟ କରିବା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? ମାଳଭୂମି ଚିହ୍ନଟ କରିବା ପାଇଁ ଆମେ କେଉଁ ରଙ୍ଗ ବ୍ୟବହାର କରିବା? ସବୁଜ, ଫିକା ବାଦାମୀ, ବାଦାମୀ ନୀଳ। ନିଶ୍ଚିନ୍ତ ଭାବେ ମାଳଭୂମି ପାଇଁ ଫିକା ବାଦାମୀ, 60 ନମ୍ବର ବି ହେବ। ସବୁଜଟା ସମତଳ, ଗାଢ ବାଦାମୀଟା ଉଚ୍ଚଭୂମି, ବାଦାମୀଟା ପାର୍ବତ୍ୟ ଭୂମି, ନୀଳଟା ଜଳଭୂମି, ହଳଦିଆଟା ମରୁଭୂମି। ଏଇଟା ପଢ଼ିଥିବ, ତ ଏଇ ଯେଉଁ ଆମେ ଡିସ୍କସନ୍ କଲେ ଆଜି ସୋସିଆଲ ସାଇନ୍ସର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେତିକି ଭିତରେ ଆମେ ଜାଣିଗଲେ ଯେ ଆମ ପାଇଁ କେଉଁ ଚାପ୍ଟରଟା ଟିକେ ଡିଫିକଲ୍ଟ ଲାଗୁଛି, କେଉଁ ଚାପ୍ଟରଟା ଇଜି ଲାଗୁଛି। ତ ଆମେ କ'ଣ କରିବା, ପୁଣି ଥରେ ପିଲେ ସେଇ ପାଠ ଗୁଡ଼ିକୁ ଆଉ ଥରେ ରିଭିଜନ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ଠିକ୍ ଅଛି, ଦେଖାହେବା ନେକ୍ସଟ କ୍ଲାସ୍ରେ। ଥ୍ୟାଙ୍କ ୟୁ ଅଲ୍, ଟେକ୍ କେୟାର।